ଫଟୋଗ୍ରାଫର ମାନସ ଓ ତାଙ୍କ ଯୋଜନାବଦ୍ଧ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା, ପୋଲିସ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଓ ହତ୍ୟାର ସହଯୋଗୀଙ୍କ ଚାରିପଟେ ବୁଲୁଛି। କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଅପରାଧୀକୁ ଧରିବା ପାଇଁ କାମରେ ଲାଗିଛନ୍ତି। ମାତ୍ର ଶର୍ମିଷ୍ଠାଙ୍କ ସହ ବହୁ ଚର୍ଚ୍ଚିତ ଚିଫ୍ କେଉଁଠି? ମାନସଙ୍କ ପରିବାରର ଅଭିଯୋଗ, ଶର୍ମିଷ୍ଠାଙ୍କ କଳା କାରନାମାରେ ପାୱାରଫୁଲ ମନ୍ତ୍ରୀ ପ୍ରତାପ ଓ ଦିବ୍ୟଶଙ୍କର ସ୍ୱାମୀ। ଚିଫ୍ରେ ଲୁଟିଛି କଳା ପୋଷାକ ତଳର କଳା ମୁହଁ। ମୋ ସହ ଦେଖନ୍ତୁ ଆଜିର ପ୍ରଶ୍ନକାଳ ଚିଫ୍ରେ ଭାନୁମତି ପିଢ଼ି। ଆଜି ରାତି 8:30 ଫେସବୁକ୍ ଲାଇଭ୍ରେ ଯୋଡ଼ି ହୁଅନ୍ତୁ, ପ୍ରଶ୍ନ କରନ୍ତୁ, ମତ ରଖନ୍ତୁ।